ମୋବାଇଲ ମାୟାରୁ ସତର୍କ ରୁହ ଭାଇ। ମୋବାଇଲ ଆସିଲା ଘଣ୍ଟାର ଶେଷ, ମୋବାଇଲ ଆସିଲା କ୍ୟାମେରାର ଶେଷ, ମୋବାଇଲ ଆସିଲା ଟର୍ଚ୍ଚର ଶେଷ, ମୋବାଇଲ ଆସିଲା ରେଡ଼ିଓର ଶେଷ, ମୋବାଇଲ ଆସିଲା ଗୀତର ଶେଷ, ମୋବାଇଲ ଆସିଲା ଚିଠିପତ୍ର ଶେଷ, ମୋବାଇଲ ଆସିଲା କାଲକୁଲେଟର ଶେଷ, ମୋବାଇଲ ଆସିଲା ଶାନ୍ତିର ଶେଷ। ଆଉ ଯଦି ଆପଣଙ୍କର ଏ ମୋବାଇଲ ଆପଣଙ୍କ ପତ୍ନୀଙ୍କ ହାତକୁ ଆସିଲା ତାହେଲେ ଆପଣଙ୍କର ଶେଷ। ମୋବାଇଲ ମାୟାରୁ ସତର୍କ ରୁହ ଭାଇ। ମୋବାଇଲ ଆସିଲା ଘଣ୍ଟାର ଶେଷ, ମୋବାଇଲ ଆସିଲା କ୍ୟାମେରାର ଶେଷ, ମୋବାଇଲ ଆସିଲା ଟର୍ଚ୍ଚର ଶେଷ, ମୋବାଇଲ ଆସିଲା ରେଡ଼ିଓର ଶେଷ, ମୋବାଇଲ ଆସିଲା ଗୀତର ଶେଷ, ମୋବାଇଲ ଆସିଲା ଚିଠିପତ୍ର ଶେଷ, ମୋବାଇଲ ଆସିଲା କାଲକୁଲେଟର ଶେଷ, ମୋବାଇଲ ଆସିଲା ଶାନ୍ତିର ଶେଷ। ଆଉ ଯଦି ଆପଣଙ୍କର ଏ ମୋବାଇଲ ଆପଣଙ୍କ ପତ୍ନୀଙ୍କ ହାତକୁ ଆସିଲା ତାହେଲେ ଆପଣଙ୍କର ଶେଷ।